ଭୋଜି ଭାତରେ ସେଦିନ ଗାଁ ଦାଣ୍ଡ କମ୍ପୁଥାଏ, ସମସ୍ତେ ଖୁସି ଥାନ୍ତି। କାରଣ ବିଶାଖାର ଗୋଟିଏ ଝିଅ ହୋଇଥାଏ। ବିଶାଖାର ସ୍ୱାମୀ, ବିଶାଖାର ଶ୍ୱଶୁର, ବିଶାଖାର ଶାଶୁମା, ଗାଁ ଦାଣ୍ଡ ଯାକ ସମସ୍ତେ ଖୁସିରେ ଖୁସିରେ ମିଠା ବାଣ୍ଟୁଥାନ୍ତି ସମସ୍ତଙ୍କୁ। ତାଙ୍କ ଘରକୁ ଝିଅଟିଏ ଆସିଛି, ବିଶାଖା ପ୍ରଥମ ଝିଅ ଜନ୍ମ ଦେଇଛି। ତାଙ୍କ ଘରକୁ ଲକ୍ଷ୍ମୀଟିଏ ଆସିଥାଏ ବୋଲି ବିଶାଖା ଯେତିକି ଖୁସି ଥାଏ, ସେତିକି ଖୁସି ଥାନ୍ତି ତାର ଶ୍ୱଶୁର ଘର ଲୋକ, ସାହି ପଡ଼ିଶା ଏବଂ ଗାଁର ସମସ୍ତ ଲୋକ। ବିଶାଖା ଏଥିପାଇଁ ଅତ୍ୟଧିକ ଖୁସି ଥାଏ କାରଣ ସିଏ ପିଲାବେଳେ ତା ବାପା ମାଙ୍କଠୁ ଯେଉଁ ସ୍ନେହ ପାଇଥିଲା, ତା ଶ୍ୱଶୁର ଘର ଲୋକ ତା ଝିଅକୁ ମଧ୍ୟ ସେଇ ସ୍ନେହ ଦେବେ ବୋଲି ତାର ପ୍ରବଳ ଇଚ୍ଛା ଥିଲା, ତାର ପ୍ରବଳ ଆଶା ଥିଲା। ଆଉ ଝିଅଟିଏ ଜନ୍ମ ହେଲା ପରେ ସତକୁ ସତ ବିଶାଖା ଆଖି ଆଗରେ ସବୁ ସେୟା ଘଟୁଥାଏ। ସବୁ ବାଧାବିଘ୍ନକୁ ସହିକି ବିଶାଖା ଧୀରେ ଧୀରେ ତା ଝିଅକୁ ବଢ଼େଇବା ଆରମ୍ଭ କଲା। ତା ଝିଅ ବି ତା ନାଁ ରଖିବ ବୋଲି ଖୁବ୍ ଭଲ ପାଠ ପଢ଼ୁଥାଏ। ବିଶାଖା ଝିଅ ଜନ୍ମ ହେଲା ପରେ ବିଶାଖାକୁ ସତେ ଯେମିତି ଗୋଟିଏ ସାଙ୍ଗ ମିଳିଯାଇଥାଏ ତା ଶ୍ୱଶୁର ଘରେ। ତାର ସୁଖ ଦୁଃଖ ସବୁ ସିଏ ସେୟାର କରେ ତା ଝିଅ ସହିତ। ଝିଅକୁ ନେଇକି ତାର ଅନେକ ଆଶା। ଧୀରେ ଧୀରେ ଭଲ ପାଠ ପଢ଼ିକି ଆଗକୁ ଆଗକୁ ବଢ଼ିକି ବିଶାଖାର ଝିଅ ଡାକ୍ତର ହେଇଗଲା। ସେଦିନ ମଧ୍ୟ ତାଙ୍କ ଗାଁରେ ଭୋଜି ହେଉଥାଏ। ବିଶାଖା ମନ ଭାରି ଖୁସି, ତା ଶାଶୁଘର ଲୋକ ବି ସମସ୍ତେ ଖୁସି, ଗାଁର ସମସ୍ତ ଲୋକ ଆଉ ସାହି ପଡ଼ିଶା ବି ଖୁସି ଥାନ୍ତି। ଗାଁକୁ ତାଙ୍କର ଗୋଟିଏ ଡାକ୍ତର ଆସିଛି, ସିଏ ପୁଣି ଅତି ଆପଣାର ଝିଅଟିଏ, ନିଜ ଗାଁର ଝିଅଟିଏ। ଗାଁରେ କୌଣସି ରୋଗୀ ଆଉ ବାହାରକୁ ଯିବେ ନାହିଁ, କେହି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ, କିମ୍ବା ଡାକ୍ତରଙ୍କ ଅଭାବରୁ ଆଉ ଜନନୀଟିଏ ମାତୃତ୍ୱ ଲାଭ କରିବା ପାଇଁ ଟ୍ରଲିରେ କିମ୍ବା କାନ୍ଧରେ ବୁହା ହେବ ନାହିଁ। ଯାହା ହଉ, ଝିଅକୁ ନେଇ ରହିଥିବା ଅନେକ ଗୁଜବ ଉପରୁ ଏବେ ପରଦା ହଟିଯିବ। ସମସ୍ତେ ଝିଅମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବେ। ଏହିସବୁ କଥା ଭାବି ଭାବି ବିଶାଖା ବହୁତ ଖୁସି ହେଉଥାଏ, ମନେ ମନେ ଗର୍ବ କରୁଥାଏ। ଝିଅଟିଏ ଜନ୍ମ କରିଥିଲା, ଭାବିଥିଲା ତା ଶ୍ୱଶୁର ଘର ଲୋକ ତାକୁ ନିନ୍ଦା ଦେବେ, କିନ୍ତୁ ହେଇଥିଲା ସବୁ ଓଲଟା। ଆଉ ଏବେ ତ ତା ଝିଅ ତା ନାଁ ରଖିସାରିଥିଲା, ଝିଅ ତା ନିଜ ଗୋଡ଼ରେ ଠିଆ ହେଇସାରିଥିଲା। ସମସ୍ତେ କହିବେ ଡାକ୍ତରାଣୀ ମ୍ୟାଡ଼ମଙ୍କର ମା ହେଉଛନ୍ତି ବିଶାଖା। ଏହି ପଦକ କଥା ତ ବିଶାଖାର ମନକୁ ଛୁଇଁଯିବ, ବିଶାଖାର ଜୀବନକୁ ସାର୍ଥକ କରିଦେବ। ହଠାତ୍ ଗୋଟିଏ ତାଟିଆ ପଡ଼ିଯିବାର ସାଉଣ୍ଡରେ ବିଶାଖାର ନିଦ ଭାଙ୍ଗିଗଲା। ତା ଆଖିରୁ ବହୁଥାଏ ଧାର ଧାର ଲୁହ, ଆଉ ସତ୍ୟତାକୁ ସାମ୍ନା କରିବା ପାଇଁ ତା ସାମ୍ନାରେ ଠିଆ ହେଇଥାଏ। ବିଶାଖା ସବୁକିଛି ଦେଖୁଥିଲା ସ୍ୱପ୍ନ ଭାବରେ। ଯେତେ ସବୁ ଖୁସି, ତା ଝିଅର ଡାକ୍ତର ହେବା ଘଟଣା ଏବଂ ଗାଁରେ ହେଉଥିବା ଭୋଜି ଭାତ, ସବୁ ଆକାଶର ମେଘୁଆ ବାଦଲ ଭଳି ଏବେ ଲିଭି ଯାଇଥାନ୍ତି, ଉଡ଼ି ଯାଇଥାନ୍ତି। ମନେ ମନେ ଭାରି ଦୁଃଖ କଲା, ଯେଉଁ ଝିଅକୁ ନେଇ ସିଏ ଏଡ଼େ ସୁନ୍ଦର ସ୍ୱପ୍ନଟିଏ ଦେଖୁଥିଲା, ତା ଶ୍ୱଶୁର ଘର ତ ସେ ଝିଅକୁ ଦୁନିଆକୁ ଆସିବାକୁ ହିଁ ଦେଲେନି, ପେଟରେ ହିଁ ତାକୁ ମାରିଦେଲେ। କନ୍ୟା ଭ୍ରୂଣ ହତ୍ୟା କରିବା ଭଳି ମହାପାପଠାରୁ ମଧ୍ୟ ସେମାନେ ଦୂରେଇ ପାରିଲେ ନାହିଁ, ନ ଚାହିଁଲେ ମଧ୍ୟ ସେଇ ପାପର ଭାଗିଦାର ହେଇସାରିଥାଏ ବିଶାଖା। ଜନ୍ମ ନ ଦେଇଥିଲେ ମଧ୍ୟ ତାର ସ୍ୱପ୍ନର ସେଇ ଝିଅ ପାଇଁ ବିଶାଖା ନିଜକୁ ପାପି ବୋଲି ମନେ କରୁଥାଏ। ନିଜେ ଝିଅ ହେଇ ମଧ୍ୟ ତା ପାଇଁ ସେ ଟିକେ ଲଢ଼ି ପାରିଲାନି, ଆଉ ଶେଷକୁ ତାର ନିର୍ମମ ହତ୍ୟାରେ ସେ ହେଇଯାଇଥିଲା ତାର ଭାଗିଦାର। ସ୍ୱପ୍ନ ଭାଙ୍ଗି ଯାଇଥିଲା ସତ, ହେଲେ ମାଆର ମନ ପରା, ମାଆର ମନ କେଉଁଠି ବୁଝିବ? ମାଆ ତ ସବୁବେଳେ ତା ପିଲାମାନଙ୍କୁ ଖୋଜିବ ନା, ମାଆର ମନ କ'ଣ କେବେ ତା ପିଲାମାନଙ୍କର କ୍ଷତି କରିପାରେ, ସିଏ ବାସ୍ତବରେ ହଉ କିମ୍ବା ହଉ ସ୍ୱପ୍ନରେ। ଆଶା କରୁଛି ମନର ଏଇ ଭାବନାଟି, ମାଆର ସେଇ ମନର ଭାବନାଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ମାଆ ସବୁବେଳେ ନିଆରା, ମାଆର ପଣତକାନି ଆମ ପାଇଁ ଦୁନିଆର ସବୁଠୁ ବଡ଼ ସୁରକ୍ଷା କବଚ। ମଦର୍ସ ଡେ ଉପଲକ୍ଷେ 91.9 ସିଦ୍ଧାର୍ଥ ଏଫ୍ଏମ୍ ଏବଂ ଆର୍ଜେ ସାନି ତରଫରୁ ଏହି ଛୋଟିଆ କାହାଣୀ ମାଧ୍ୟମର ଭେଟିଟିଏ। ଭଲ ଲାଗିଲେ ଲାଇକ୍ସ ଏବଂ କମେଣ୍ଟସ୍ ନିଶ୍ଚିତ ଭାବରେ ଦେବେ। ରହିଲି, ନମସ୍କାର।